ଆଜି ସାରା ଭାରତ ବିକଶିତ ଭାରତ ସଂକଳ୍ପ ଯାତ୍ରା ପାଳନ କରୁଛି ଏହି ଅବସରରେ ମାଲକାନଗିରି ଜିଲ୍ଲା ମୁଖ୍ୟ ସଦର ମହକୁମା ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରୁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଭ୍ୟାନ୍ ଯୋଗେ ଶୁଭାରମ୍ଭ କରାଯାଇଛି ମାଲକାନଗିରି ଜିଲ୍ଲାପାଳ ବିଶାଳ ସିଂ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଏହି ଭ୍ୟାନ୍ ମାଲକାନଗିରି ଜିଲ୍ଲାର ସାତଟି ବ୍ଲକ୍ ପରିଭ୍ରମଣ କରିବା ସହିତ ଜିଲ୍ଲାର ପ୍ରତି ପଞ୍ଚାୟତକୁ ଯାଇ ଲୋକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇ ସଚେତନ ଏହି ସଂକଳ୍ପ ଯୋଜନାର ଉଦ୍ଦେଶ୍ୟ ହେଲା କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ତୃଣମୂଳ ସ୍ତରରେ କିପରି ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ ତଥା ଦୁଇହଜାର ସତଚାଳିଶ ମସିହା ସୁଦ୍ଧା ଭାରତକୁ ବିକଶିତ ଏବଂ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିହେବ ଏବଂ ଭାରତର ଏକତାକୁ ମଜବୁତ କରିହେବ আজি আমাৰ বিকশিত ভাৰত সংকল্প যাত্ৰাৰ যি ভেন আছে আমাৰ ভেন আজি শুভাৰম্ভ হ'ল আমাৰ জিলা প্ৰশাসন তৰফৰু বৰ্তমান আমাৰ প্ৰথম পৰ্যায়ৰে চৌদৰে পঞ্চায়তৰে কাৰ্যক্ৰম কৰা লোক সচেতন কৰা যাতে লোক মানে উপকৃত হ'ব সেই সকছেছ ষ্ট'ৰি এছ এজি মানে কি আপোনাৰ চুলা যি পাওঁ গেছ মাগেৰে কি আপোনাৰ নাৰেগাঁৰে যি মানে উপকৃত হৈছিল किपंकरुराल हाउसिंग में जो मैंने बेनिफिट पाई से सब सक्सेरी गुड़ाक लोक मू शुणे एस एच जी माँ मैंने गाँव लोक मैंने कार्यक्रम व्यापक भावना सब पंचायत में सचेतन करा तेणु प्रत्येक पंचायत पर्याय पर क्रम कार्यक्रम चालू र